মাননীয় বিধায়ক দুর্গা প্রসন্ন নায়ক। ধন্যবাদ বাচস্পতি মহোদয়া। বড় দুঃখর কথা, কালি তো যে বাজেট অধিবেশন পরিবেশিত হউথিলা সেতিরে টিকে বিরোধী দল থিলে ভালো হইতান্তা। দেখুথিলে যে মু যেউ জিলারু আসুছি, কেন্দ্রাপড়া জিলা, কেন্দ্রাপড়া, জগৎসিংহপুর আউ ঝারসুগুড়া, এ তিনিটা জিলারে গোটে সরকারি বিদ্যালয় না। মু টিকে মাননীয় মন্ত্রীঙ্କ ପାଖରୁ ସେ ବିଷୟରେ ଉତ୍ତର ନେବି। ତତ୍ସହିତ ଟଙ୍କ ଭାଇଙ୍କ କଥାରେ ଆଉ ଟିକେ ଆଗକୁ ଯାଇକରି ପଚାରିବି, ଯେଉଁ ସେହି ବିଶ୍ୱବିଦ୍ୟାଳୟମାନଙ୍କରେ ଯେମିତି 1187 ଜଣ ଟିଚିଂ, ସେମିତି ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ 2153 ଜଣ ଅଛନ୍ତି, ସେହି ପଦବୀ ଗୁଡ଼ାକ ଖାଲି ଅଛି। ଦୟାକରି ମନ୍ତ୍ରୀ ମହୋଦୟ ଅନୁଗ୍ରହ କରିବେ କି ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି, ଆଗକୁ କେବେ ପୂରଣ ହେବ। ଆନ୍ସର ତ ଶୁଣିସାରିଲିଣି, ତଥାପି ଆଉ ଟିକେ ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ କଥା ମାନ୍ୟବର ସଦସ୍ୟ କହିଛନ୍ତି ଯେ ଓଡ଼ିଶାର 3ଟି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ସରକାରୀ ମହାବିଦ୍ୟାଳୟ ନାହିଁ, ଝାରସୁଗୁଡ଼ା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ଏହା ସତ୍ୟ ଅଟେ। ଆମ ପାଖରେ 3ଟି ଜିଲ୍ଲାର ଗଭର୍ଣ୍ଣମେଣ୍ଟ କଲେଜେସ୍ ନାହିଁ। ଏଥିରେ ଗଭର୍ଣ୍ଣମେଣ୍ଟ କଲେଜ ସ୍ଥାପନ କରିବା ପାଇଁ ସରକାର ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ପର୍ଯ୍ୟାୟ କ୍ରମେ ଇଏ ଜିଲ୍ଲା ଗୁଡ଼ିକରେ ଗଭର୍ଣ୍ଣମେଣ୍ଟ କଲେଜ ସ୍ଥାପନ କରାଯିବ। ଦ୍ୱିତୀୟରେ ନନ୍ ଟିଚିଂ, ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ବି ଅଛି, ଜଗତସିଂହପୁର ବି ଅଛି, ଝାରସୁଗୁଡ଼ା ଅଛି। ଧନ୍ୟବାଦ। ନନ୍ ଟିଚିଂ ଷ୍ଟାଫ୍କୁ ନେଇକି ଯେଉଁ ପ୍ରଶ୍ନ ରହିଛି ଯେ ବହୁ ପରିମାଣରେ ନନ୍ ଟିଚିଂ ଷ୍ଟାଫ୍ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଖାଲି ଅଛି, ନିଶ୍ଚିତ ଭାବରେ ଯେଉଁଭଳି ଏସ୍ଏସ୍ବି ମାଧ୍ୟମରେ ନନ୍ ଟିଚିଂ ଷ୍ଟାଫ୍ର ରିକ୍ରୁଟମେଣ୍ଟ ହେବା କଥା, ସିଏ ଏସ୍ଏସ୍ବି ମାଧ୍ୟମରେ ଆଗରୁ 2020 ସଂଶୋଧନ ଆସିବା ପୂର୍ବରୁ ନନ୍ ଟିଚିଂ ଷ୍ଟାଫ୍କୁ ଭିସି ଆପଏଣ୍ଟମେଣ୍ଟ କରୁଥିଲେ ଗୋଟେ କମିଟି କରିକି, କିନ୍ତୁ 2020 ଆକ୍ଟଟାକୁ ଏସ୍ଏସ୍ବି ମାଧ୍ୟମରେ କରିବାକୁ କୁହାଯାଇଛି, ଏବଂ ଯେଉଁଟାକି ଇଏ ଭିସି କରନ୍ତୁ କି ଏସ୍ଏସ୍ବି କରୁ, କହିବାର କଥା ହେଉଛି ସେଥିରେ ସ୍ୱଚ୍ଛତା ରହୁ। ତେଣୁ ସରକାର ଏ ସମ୍ପର୍କରେ ବିଚାର କରୁଛନ୍ତି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ, ଏହାକୁ ଭିସି କରିବେ କି ଏସ୍ଏସ୍ବି କରିବେ। ଏସ୍ଏସ୍ବି କଲେ ବି କିଛି ଅସୁବିଧା ନାହିଁ, ଏସ୍ଏସ୍ବି ତ ରାଜ୍ୟ ସରକାର, ଏସ୍ଏସ୍ବି ସ୍ୱଚ୍ଛ ରହିଲେ ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛ ରହିବ। ତେଣୁ ସରକାର ଏହା ଉପରେ ଆଜ୍ଞା ବିଚାର ବିମର୍ଶ କରୁଛନ୍ତି।